କଳାହାଣ୍ଡି ଓ କୋରାପୁଟ ଜିଲ୍ଲା ସୀମାନ୍ତବର୍ତ୍ତୀ ଗ୍ରାମ ହେଉଛି ଆମପାଣି। ଏଠାରେ କଳାହାଣ୍ଡିର ଦେବତାମାନଙ୍କ ମାମୁଁ ବହୁ କାଳରୁ ପୂଜା ପାଇ ଆସୁଛନ୍ତି। ଜିଲ୍ଲାରେ ଦଶହରା ମାସରେ ସମସ୍ତ ଦେବାଦେବୀଙ୍କ ପୂଜା ହେଉଥିବା ବେଳେ ଏଠାରେ ଆସନ୍ୟ ମାସ ଶନିବାର ଦିନ ବୁଢା ରଜାଙ୍କ ଦଶହରା ପର୍ବ ପାଳିତ ହୋଇଥାଏ। ଇତିହାସ ଓ କିମ୍ବଦନ୍ତୀ ଅନୁସାରେ ଏକ ଆମ୍ବ ଗଛରୁ ପାଣିଧାର ବହୁଥିବା ଦେଖି ଏହି ଗ୍ରାମର ନାମ ଆମପାଣି ହେଲା ବୋଲି କୁହାଯାଏ। ଏହି ଅଞ୍ଚଳକୁ ଗୌତମ ବୁଦ୍ଧଙ୍କ ଆଗମନ ହୋଇଥିବା କୁହାଯାଉଥିବା ବେଳେ ବୁଢା ଅର୍ଥ ଘରର ମୁଖ୍ୟ ଓ ଦେବତାମାନଙ୍କ ମୁଖ୍ୟ ବୁଢା ରଜା ହୋଇଥିବାରୁ ସମସ୍ତ ଦେବାଦେବୀଙ୍କ ପୂଜା ସରିଲା ପରେ ବୁଢା ରଜା ଦେବତାଙ୍କ ପୂଜା ହୋଇଥାଏ ବୋଲି ପୂଜକ କହିଛନ୍ତି। ସବୁ ଦେବାଦେବୀଙ୍କର ଦଶହରା ସରିଲା ପରେ ଏଠି ବୁଢା ରଜା ଦଶହରା ପାଣି ମାଟିରେ ପାଳିତ ହୋଇଥାଏ ଏବଂ ଏଠି ସବୁ ଦେବାଦେବୀଙ୍କ ଲାଠି ଆସିବା ସହିତ ବିଭିନ୍ନ ଭକ୍ତମାନଙ୍କର ସମାଗମ ହୋଇଥାଏ ଏବଂ ସମସ୍ତେ ଆସି ତାଙ୍କର ମାନସିକଧାରୀମାନେ ଆସି ତାଙ୍କର ମାନସିକ ପୂରଣ ହେଲା ପରେ ଏଠି ତାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ବୁଢା ରଜା ମହାପ୍ରଭୁ ହେଉଛନ୍ତି ଏ ଅଞ୍ଚଳର ଇଷ୍ଟ ଦେବତା। ଏଠି କଳାକାରମାନଙ୍କର କୁମୁଡ଼ା ବାଦ୍ୟ ବାଜିଥାଏ ଏବଂ ନାଟ ପ୍ରଦର୍ଶନ ହୋଇଥାଏ। ଚଳିତ ବର୍ଷ ବିଭିନ୍ନ ସାଂସ୍କୃତିକ ଦଳ ବଲାଙ୍ଗୀରରୁ କୋରାପୁଟରୁ ବିଭିନ୍ନ ସାଂସ୍କୃତିକ ଦଳ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଧିଷ୍ଠାତ୍ରୀ ଦେବାଦେବୀଙ୍କ ମାମୁଁ ହେଉଛନ୍ତି ବୁଢା ରଜା। ବୁଢା ରଜାଙ୍କ ପୂଜାରେ ସାମିଲ ହେବା ଲାଗି ଜିଲ୍ଲାର ଅଧିକାଂଶ ଦେବୀପୀଠକୁ ଆମନ୍ତ୍ରଣ କରାଯାଏ। ଆମନ୍ତ୍ରଣ ହିସାବରେ ଦେବାଦେବୀମାନଙ୍କ ଚୟନ୍ତୀ ପ୍ରତିମା ଲାଠିମାନ ଏକ ବିରାଟ ଶୋଭାଯାତ୍ରାରେ ମାମୁଁ ବୁଢା ରଜା ମନ୍ଦିରକୁ ଆସିଥାନ୍ତି। ପୂଜକ ଆଦିବାସୀ ପରମ୍ପରା ହିସାବରେ ବାଲିଗଜା ଓ ଶୁକ୍ଳ ଭୋଗ ଦେଇ ବୁଢା ରଜାଙ୍କୁ ପୂଜା କରିଥିବା ବେଳେ ପାର୍ଶ୍ୱର ଦେବତାଙ୍କଠାରେ ବଳି ଦିଆଯାଏ। ନାଗରା, ମହୁରୀ, ନିଶାନ, ଘଣ୍ଟବାଦ୍ୟର ତାଳେ ତାଳେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇ ଉଠିଥିବା ବେଳେ ଜଣେ ଅନ୍ଧର କେନ୍ଦରା ଓ ଦାସକାଠିଆ ବୁଢା ରଜା ଦେବତାଙ୍କ ବନ୍ଦନା ସମସ୍ତ ଶ୍ରଦ୍ଧାଳୁଙ୍କ ମନ କିଣି ନେଇଥିଲା। ଧାର୍ମିକ ଭାବନା ସହିତ ଭାଇଚାରାକୁ ଉଜ୍ଜୀବିତ କରିବା ପାଇଁ ଆମପାଣି ବୁଢା ରଜା ଯାତ୍ରା ପ୍ରକୃତରେ ଏକ ଉଦାହରଣ। आज फर्स्ट टाइम आया है ये विश्वास लेके आए थे कि प्रभु का दर्शन तो पहले हो जाए लेकिन ये नहीं सोचे थे कि कितना ज्यादा भीड़ होगा लोग कितना ज्यादा मानते हैं प्रभु को और कितने ज्यादा आएंगे उनका दर्शन करके तो देख के बहुत अच्छा लगा कि इतने ज्यादा लोगों का प्रभु के ऊपर इतना ज्यादा विश्वास। धर्मगढ़ रू दीप्ति रंजन पाढ़ी रिपोर्ट।